ଜଣେ ବ୍ୟକ୍ତି ନିଜ ଜନ୍ମ ଦ୍ୱାରା ନୁହେଁ ବରଂ ନିଜ କର୍ମ ଦ୍ୱାରା ସେ ମହାନ ହୋଇଥାଏ। ଜୀବନକୁ ସବୁବେଳେ ହସି ଖେଳି ବିତାଅ, କାହିଁକି ନା ତୁମେ ବି ଜାଣିନ ଏ ଜୀବନ ଆଉ କେତେ ବାକି ଅଛି। ଭୁଲକୁ ଭୁଲି ଯାଅ, କିନ୍ତୁ ସେ ଭୁଲକୁ ଭୁଲ ନାହିଁ ଯେଉଁ ଭୁଲ ଶିକ୍ଷା ଦେଇଥାଏ। ତୁମେ ତୁମର ନିର୍ଦ୍ଦିଷ୍ଟ ସ୍ଥାନରେ ନ ପହଞ୍ଚିବା ପର୍ଯ୍ୟନ୍ତ ଯୁଦ୍ଧ ଜାରି ରଖ। ସୁନ୍ଦରତା ଓ ଭଲ ଗୁଣ ବାହାରେ ଖୋଜିବା ଅପେକ୍ଷା ନିଜ ଭିତରେ ଖୋଜିବା ବହୁତ ଭଲ। ଲୋକଙ୍କୁ ହରାଇବାକୁ ଡର ନାହିଁ, କାହିଁକି ନା ଏଠି ଲୋକଙ୍କ କଥା ରଖୁ ରଖୁ ନିଜକୁ ହରେଇ ନ ଦିଅ। ଜୀବନର ହାତ ନାହିଁ ସତ, କିନ୍ତୁ ବେଳେ ବେଳେ ସେ ଏପରି ଚାପୁଡା ମାରିଥାଏ ଯାହା ସାରା ଜୀବନ ମନେ ରହିଯାଏ। ତୁମେ ତୁମର ଭବିଷ୍ୟତକୁ ବଦଳାଇ ପାରିବ ନାହିଁ, ହେଲେ ତୁମର ଅଭ୍ୟାସକୁ ବଦଳାଇ ପାରିବ, ଆଉ ତୁମର ଅଭ୍ୟାସ ଦିନେ ତୁମର ଭବିଷ୍ୟତ ବଦଳେଇ ଦେବ। ଜୀବନରେ ଆମେ ଈଶ୍ୱରଙ୍କ ଆଗେ ବହୁତ କିଛି ମାଗିଥାଉ, କିନ୍ତୁ ସେଥିମଧ୍ୟରୁ କେବେ କେବେ ନିଜ ପିତାମାତାଙ୍କ ପାଇଁ ଲମ୍ବା ଆୟୁ ବି ମାଗି ନିଅନ୍ତୁ। କର୍ମ ଯେମିତି ହେଉନା କାହିଁକି, ଯେବେ ଯାଏ ତୁମେ ତୁମ କର୍ମକୁ ସମ୍ମାନ କରିନାହଁ, ସେତେବେଳେ ଯାଏ ତୁମେ ଜୀବନରେ ସଫଳତା ପାଇପାରିବ ନାହିଁ।